ବାତ୍ୟା ଆସିଛି, ବାତ୍ୟାର ମୁକାବିଲା ପାଇଁ ଆମ ପଞ୍ଚାୟତ ତରଫରୁ ମଧ୍ୟ ଆମେ ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ମାହାଙ୍ଗା ବ୍ଲକ ପ୍ରଶାସନ ମଧ୍ୟ ଆମକୁ ସମସ୍ତ ସହଯୋଗ ଯୋଗାଇ ଦେଇଛି। ଆମର ବର୍ତ୍ତମାନ ଆସିଥିଲେ ଏଠିକି ଆମର ରାଜ୍ୟର ଆଇନ ମନ୍ତ୍ରୀ, ପୂର୍ତ୍ତ ବିଭାଗର ମନ୍ତ୍ରୀ, ଅବକାରୀ ବିଭାଗର ମନ୍ତ୍ରୀ କୃଷ୍ଣ ହରିଚନ୍ଦ ମନ୍ତ୍ରୀ ସିଧାସଳଖ ଭାବରେ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଆଦିବାସୀ ପରିବାର ଗୁଡ଼ିକ ଅଛନ୍ତି, ତିନୋଟି ଆଦିବାସୀ ବସ୍ତି ଅଛି ଆମ ପଞ୍ଚାୟତରେ, ଏଠି ଅଛନ୍ତି ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ, ସେମାନଙ୍କୁ ଭେଟିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ସେମାନଙ୍କ ଖାଇବା ପିଇବାର ବ୍ୟବସ୍ଥା ବନ୍ଦୋବସ୍ତ ହେଇଛି କି ନାହିଁ ଦେଖିଛନ୍ତି, ତାଙ୍କ ସହିତ ପୁରା ଗ୍ରାଉଣ୍ଡରେ ବସି କଥା ହେଇଛନ୍ତି ମନ୍ତ୍ରୀ। ତାଙ୍କ ସହିତ ଆମର ଯେ ବିଧାୟକ ଶାରଦା ପ୍ରଧାନ, ସେ ମଧ୍ୟ ଉପସ୍ଥିତ ଥିଲେ, ବିଡିଓ ଏଠି ଥିଲେ, ତହସିଲଦାର ଥିଲେ, ଆମର ଏଡିଏମ୍ ଥିଲେ, ଆମର ଗତକାଲି ଜିଲ୍ଲାପାଳ ମଧ୍ୟ ରାତିରେ ଆସିଛନ୍ତି, ରାତିରେ ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ଜିଲ୍ଲାପାଳ ଏହି କ୍ୟାମ୍ପରେ କଲ୍ୟାଣପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏ ଆଦିବାସୀ ପରିବାର ସହିତ ସେମାନେ ସାମିଲ ହେଇଥିଲେ। ସେମାନଙ୍କର ଭଙ୍ଗା ଘରେ ଏମାନେ ରହୁଛନ୍ତି, ଏମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ ସେଥିପାଇଁ ସମସ୍ତ ଉଦ୍ୟମ ହେଇଛି। ପଞ୍ଚାୟତ ତରଫରୁ ପ୍ରଚାର ପ୍ରସାର କରାଯାଇଥିଲା ସେମାନେ ନିରାପଦ ଜୀବନ ବିପନ୍ନ ନକରି ନିରାପଦ ସ୍ଥାନକୁ ପଳାଇ ଆସିବା ପାଇଁ, ସେମାନେ ମଧ୍ୟ ଆସି ଆମ ସହିତ ଅଛନ୍ତି। ଛୋଟ ନବଜାତ ଶିଶୁଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧ ବୃଦ୍ଧା ମହିଳା ପର୍ଯ୍ୟନ୍ତ ଯୁବକମାନେ ସମସ୍ତେ ଏଠି ଅଛନ୍ତି। ସେମାନଙ୍କ ଘର ଭାଙ୍ଗି ଯାଇଛି, ସେମାନଙ୍କୁ ଖାଦ୍ୟ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ ପାଇଁ ମଧ୍ୟ ମେଡିକାଲ ଟିମ୍ ଅଛନ୍ତି, ଆଉ ପଶୁ ଡାକ୍ତର ଟିମ୍ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ମେଡିସିନ ଦେବା ପାଇଁ ବସ୍ତୁରେ ପହଞ୍ଚନ୍ତି, ସେମାନେ ରାଇଗଡ଼ର ସୁରକ୍ଷା କରିବା ପାଇଁ। ଆମ ପଞ୍ଚାୟତର ଯୁବକମାନେ ଅଛନ୍ତି, ସ୍ୱେଚ୍ଛାସେବୀମାନେ ଅଛନ୍ତି, ବିଭିନ୍ନ ଦଳ ମତ ନିର୍ବିଶେଷରେ ଏ ବାତ୍ୟାର ମହାବାତ୍ୟାର ମୁକାବିଲା କରିବା ପାଇଁ ଆମ ପଞ୍ଚାୟତର ଯେଉଁ କୁହୁଣ୍ଡା ପଞ୍ଚାୟତର ଯେଉଁ ବିପନ୍ନ ପରିବାର ଅଛନ୍ତି ସେମାନଙ୍କୁ ନିରାପତ୍ତା ସ୍ଥଳୀରେ ରଖାଯାଇଛି, ଏଇ ଯେଉଁ ସ୍କୁଲ ମଧ୍ୟରେ ତାଙ୍କୁ ରଖାଯାଇଛି। ଆମେ ଆଶା କରିବୁ ଯେ ବିଧାୟକ ଯେହେତୁ ଦୃଷ୍ଟି ରଖିଛନ୍ତି, ଏଠି କେହି କୌଣସି ଲୋକ ଏ ପଞ୍ଚାୟତରେ ଅସୁବିଧା ନ ପଡ଼ୁ, ତେଣୁ ସେଥିପ୍ରତି ବହୁତ ମନ୍ତ୍ରୀ ମଧ୍ୟ ଏଠି ପହଞ୍ଚନ୍ତି, ତେଣୁ ସମସ୍ତ ସହଯୋଗ ଏଠି ଆମେ କରିଛୁ, ଆମ ସହିତ ସମସ୍ତେ ସାମିଲ ହେଇଥିବାରୁ ମୁଁ ଧନ୍ୟବାଦ ଦେଉଛି, ଏବଂ ଆମେ ଏଠି ଠିକ୍ ଭାବରେ କାର୍ଯ୍ୟକ୍ରମ ଚାଲିଛି। ଆମ ପାଖରେ ଅଛନ୍ତି ଯେ ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ କୁମାର ଅଛନ୍ତି, ତେଣୁକରି ଆପଣଙ୍କୁ ପ୍ରଧାନ, ତେଣୁକରି ଆପଣଙ୍କୁ ସ୍ୱାଗତ ଜଣାଇବି। କ'ଣ କହିବି ଆପଣ ପଞ୍ଚାୟତରେ କିଭଳି ତତ୍ପରତା ଦେଖେଇଛି, ଯେହେତୁ ବାତ୍ୟା ଦାନାର ଯେଉଁ ପ୍ରଭାବ ଆସୁଛି, ଆଜି ରାତିରୁ ପ୍ରାୟ ତାର ଲ୍ୟାଣ୍ଡଫଲ କରିବ ଧାମରା ନିକଟସ୍ଥ, ତେଣୁକରି ଏଠି ନିଶ୍ଚିତ ପ୍ରଭାବ ପଡ଼ିବ, କାରଣ କେନ୍ଦ୍ରାପଡ଼ା ବର୍ଡରକୁ ଆମ କଟକ ଜିଲ୍ଲା ବର୍ଡରଟା ଛୁଇଁଛି, ତ ନିଶ୍ଚିତ ଏହାର କ୍ଷତିଗ୍ରସ୍ତ ହେବ ବୋଲି ସେଥିପାଇଁ ଆମର ଜିଲ୍ଲାପାଳ ଘନ ଘନ ଏଠି ଗସ୍ତ କରୁଛନ୍ତି। କ'ଣ କହିବି ଦେଖନ୍ତୁ, ଆମ ପଞ୍ଚାୟତରେ ପ୍ରାୟତଃ ଆଦିବାସୀ ଲୋକ 300ରୁ ଉର୍ଦ୍ଧ୍ୱ ଲୋକ ଆମ ପଞ୍ଚାୟତରେ ବସବାସ କରନ୍ତି, ସେମାନଙ୍କ କୋଠା ଘର, ତେଣୁ ଆମେ କାଲି ଦିନ 12ଟା ବେଳକୁ ସେମାନଙ୍କୁ ଚେକଅପ୍ କରିଛୁ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପ୍ରାୟତଃ ଆମେ କାଲି ଏଠାରୁ 12ଟା ପର୍ଯ୍ୟନ୍ତ ଅପରେସନ୍ ଆରମ୍ଭ କରିଥିଲୁ। ଏଠାରେ ତହସିଲଦାର, ବିଡିଓ, କଲେକ୍ଟର, ଆମର ସେକ୍ରେଟେରୀ, ଏଡିଏମ୍ ସେକ୍ରେଟେରୀ ସମସ୍ତେ ଏ କ୍ୟାମ୍ପରେ ଆସିଥିଲେ। ଆଜି ମଧ୍ୟ ମନ୍ତ୍ରୀ, ଏମ୍ଏଲ୍ଏ, ଏଡିଏମ୍, ବିଡିଓ, ତହସିଲଦାର ସମସ୍ତେ ଆଜି ମଧ୍ୟ ପହଞ୍ଚନ୍ତି, ତେଣୁ ଏଠାରେ ସୁଚାରୁ ରୂପେ ଶୁଖିଲା ଖାଦ୍ୟ, ରନ୍ଧାକାନ୍ଧା ଲୋକଙ୍କ କତିରେ ଯେମିତି ଦେବା କଥା ଦିଆଯାଉଛି, ପାଣି ବ୍ୟବସ୍ଥା କରାଯାଇଛି, ସ୍ୱାସ୍ଥ୍ୟ ବିଭାଗ ଟିମ୍ ଅଛି, ତେଣୁ ଏ କ୍ୟାମ୍ପ ଛାଡ଼ି ଅନ୍ୟ ଯେଉଁ ଜାଗାରେ ବି ଆସିପାରିନାହାନ୍ତି, ତାଙ୍କୁ ଆମେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ପଞ୍ଚାୟତ ତରଫରୁ ପଠା ଯୋଗାଣ ଯୋଗାଇ ଦେଇ। କ'ଣ କହିବେ, କେମିତି କ'ଣ ଏଠି ବ୍ୟବସ୍ଥା ଚାଲିଛି? ଏଠି ଆମର ବ୍ୟବସ୍ଥା ସୁରୁଖୁରୁରେ ଚାଲିଛି, ଆମର ମାନେ ପଞ୍ଚାୟତ ତରଫରୁ ଯାହା ଯେତିକି ଅଛନ୍ତି ଆଦିବାସୀ ଲୋକ ସବୁ, ତାଙ୍କୁ ସବୁ ଆଣି ଏଠି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସବୁ ଯୋଗାଇ ଦିଆଯାଇଛି। ତାପରେ ଏଠିକି ଆମର ବିଧାୟକ ଆସିଥିଲେ, ମନ୍ତ୍ରୀବାବୁ ଆସିଥିଲେ, କଲେକ୍ଟର ଆସିଥିଲେ, ଆମର ସୁଚାରୁ ରୂପେ ଏ ପଞ୍ଚାୟତରେ ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। ଯେହେତୁ ଆମ ପାଖରେ ଅଛନ୍ତି ବିଦ୍ୟାଳୟର ଶିକ୍ଷୟତ୍ରୀ ଅଛନ୍ତି, ପ୍ରଧାନ ଶିକ୍ଷୟତ୍ରୀ, କ'ଣ କହିବେ କେମିତି ଆପଣଙ୍କ ସ୍କୁଲରେ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି? ଆମ ସ୍କୁଲରେ ଭଲ ଭାବରେ କାର୍ଯ୍ୟ ଚାଲିଛି, ଏଠି ଆଦିବାସୀ ବହୁଳ ଲୋକ ବହୁତ ଅଛନ୍ତି, ତେଣୁ ତାଙ୍କ ପାଇଁ ରାନ୍ଧିବା ପାଇଁ ଖାଦ୍ୟ, ରନ୍ଧା ଖାଦ୍ୟ ଦିଆହେଉଛି, ଶୁଖିଲା ଖାଦ୍ୟ ଦିଆହେଉଛି। ଏଠିକି ମଧ୍ୟ ବିଧାୟକ ଆଉ ସମସ୍ତ ସାମ୍ବାଦିକ ବନ୍ଧୁ, ସମସ୍ତ ଗାଁର ଗୁରୁଜନ ଲୋକ, ସବୁ ଟିଚର ମାନେ, ଭାଇ ଭଉଣୀ ମାନେ, ସମସ୍ତେ ପିଲା ଛୁଆ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଯୋଗ ଦେଇଛନ୍ତି, ଏବଂ ସବ୍ କଲେକ୍ଟର ଆସିଛନ୍ତି, ଆଉ ଆମର ବିଓ ଆସିଛନ୍ତି, ସିଆର୍ସି ଆସିଛନ୍ତି, ଆଉ ଆମର ବିଧାୟକ ମଧ୍ୟ ଏଠି ଆସିଛନ୍ତି, ଏଥିରୁ ଏ କାର୍ଯ୍ୟଟି କେମିତି ଭଲରେ, ଆଇନ ମନ୍ତ୍ରୀ ବି ଆସିଛନ୍ତି। ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଭାବେ ଯିଏ ଯୁବ ସମାଜସେବୀ ଅଛନ୍ତି ଅକ୍ଷପଦ ମହାନ୍ତି ମଧ୍ୟ ସାମ୍ବାଦିକତା କରନ୍ତି, ଏବଂ କହିବା କି ଯେଉଁଭଳି ଭାବେ ଆମେ ସକାଳୁ ମଧ୍ୟ ଶୁଖିଲା ଖାଦ୍ୟ ଦିଆଯାଇଥିବ, ଗାଧୁଆବେଳେ ମଧ୍ୟ ଦେଖିଲେ ମଧ୍ୟାହ୍ନ ଭୋଜନ ଦିଆହେଲା, ରାତିକି ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ତ ଆକୁ ନେଇକି ଯେଉଁଭଳି ଭାବରେ ସହଯୋଗର ହାତ ବଢ଼ାଇଛନ୍ତି ଆପଣ, ପଞ୍ଚାୟତବାସୀ ମଧ୍ୟ ସହଯୋଗ କରୁଛନ୍ତି, ଆଉ କ'ଣ କ'ଣ ଦେଖନ୍ତୁ, ଆମର କାମ ହେଲା ଲୋକଙ୍କୁ ସେବା ଯୋଗାଇ ଦେବା,
ତେଣୁ ସରକାରୀ ସ୍ତରରେ ହଉ ବା ବେସରକାରୀ ସ୍ତରରେ ହଉ ସରକାରୀ ଭାବରେ ଯାହା ସହଯୋଗ ମିଳୁଛି ଠିକ ଭାବରେ ମିଳୁଛି ବେସରକାରୀ ଭାବରେ ମଧ୍ୟ ଆମର ଯୁବକ ଉଚ୍ଛାଇ ଯୁବକମାନେ ମଧ୍ୟ ଏ ଲୋକଙ୍କ ସହିତ ପୀଡ଼ିତ ଲୋକଙ୍କ ସହିତ ମଧ୍ୟ ଅଛନ୍ତି ଆମେ କେବଳ ଶୁଖିଲା ଖାଦ୍ୟ ଦଉନୁ ରନ୍ଧା ଖାଦ୍ୟ ଆଜି ଦିନରେ ଦିଆଯିବ ରାତିରେ ଦିଆଯିବ ଆସନ୍ତା କାଲି ଦିନ ରାତି ବି ଦିଆଯିବ ବାତ୍ୟାର ପ୍ରକୋପ ଯେପର୍ଯ୍ୟନ୍ତ ନ କମିଛି ସେ ପର୍ଯ୍ୟନ୍ତ ଆମେ ବିପନ୍ନ ଲୋକଙ୍କୁ ସବୁ ପ୍ରକାର ସହଯୋଗ ଦବୁ ଏବଂ ଏଠି ଯୋଉ ଜଣେ ଜଣ୍ଡିସରେ ଆକ୍ରାନ୍ତ ଆଦିବାସୀ ପରିବାର ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ଯିବା ପାଇଁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଲେ 108ରେ ତାଙ୍କୁ ମଧ୍ୟ ହସ୍ପିଟାଲ ପଠାଯାଇଛି ନବଜାତ ଛୋଟ ଛୁଆ ଅଛନ୍ତି ଆମର ସ୍ୱାସ୍ଥ୍ୟ ବିଭାଗ ମହଙ୍ଗାର ସୁସ୍ଥ ବିଭାଗ ମଧ୍ୟ ତାର ତଦାରଖ କରୁଛି ସବୁକିଛି ଏଠି ବ୍ୟବସ୍ଥା କରାଯାଇଛି ତେଣୁ ଆମ କାମ ହେଲା ଆମେ ଲୋକଙ୍କ ପାଖରେ ସବୁବେଳେ ଥିଲୁ ସବୁବେଳେ ରହିବୁ ଏବଂ ଲୋକ କେମିତି ଅସୁବିଧା ବେଳେ ତାଙ୍କର ସମସ୍ୟା ବେଳେ ତାର ଦୂରୀଭୂତ ହବ ସମସ୍ୟା ତା ଉପରେ ଗୁରୁତ୍ୱ ଦେବା ଆମର 100% ହଉଛି ଆମର ସଂକଳ୍ପ ନିଶ୍ଚିନ୍ତ ଭାବରେ ଯେଉଁଭଳି ଦାନାର ପ୍ରଭାବ ପଡିବ ସେନେକି ମଧ୍ୟ ତତ୍ପରତା ଦେଖେଇଛି ମହଙ୍ଗା ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏଥିମଧ୍ୟରୁ ମଧ୍ୟ ବାଦ ପଡିନି ଯୋଉ କୁହୁଡ଼ା ପଞ୍ଚାୟତ ଯୋଉ ଅଛନ୍ତି ତାଙ୍କର ପଞ୍ଚାୟତବାସୀ ଏବଂ ଯୋଉ କଲ୍ୟାଣପୁର ଆପଣ ଦେଖିପାରୁଥିବେ ବିଦ୍ୟାଳୟ ରହିଛନ୍ତି ଯୋଉ ବିପନ୍ନ ମାନେ ତାଙ୍କୁ ମଧ୍ୟ 100 ବର୍ଷରେ ଶିକ୍ଷାନୁଷ୍ଠାନ ତେଣୁକରି ଏଠି କେମିତି କଣ ମାନେ ଅସୁବିଧା ସମ୍ମୁଖୀନ ନ ହେବେ ସେଥିପାଇଁ ସମସ୍ତ ଯତ୍ନବାନ କଟକ ଜିଲ୍ଲା ମହଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ ମେଟ୍ରୋ ଟିଭି।